ଜୟ ଜଗନ୍ନାଥ। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, ମୁଁ ତ ଅଛି ଗାଁରେ, ଆଉ ଗାଁରେ ସବୁବେଳେ ତଟକା ପନିପରିବା ଆଭେଲେବଲ୍। ଦେଖନ୍ତୁ, କାକୁଡ଼ି, ବାଇଗଣ, କଲରା, କୁନ୍ଦୁରି, ଜହ୍ନି, ବାପରେ! ଆଉ ବୋଇତାଳୁ ଲାଉ କଥା ନ କହିବା ଭଲ। ଦେଖନ୍ତୁ ତ କେତିକି ବୋଇତାଳୁ ବାହାରିଛି। ଏସବୁ ବୋଇତାଳୁ କ'ଣ କରିବୁ ଆମେ? ଗୋଟେ ବୋଇତାଳୁ ରଖିଲୁ, ବାକି ସବୁ ଆମେ ମନ୍ଦିରକୁ ପଠାଇଦେଲୁ। ଆଉ ରହିଲା ଲାଉ। ଲାଉରେ ଲାଉ ସନ୍ତୁଳା, ଲାଉ ତରକାରୀ କରି କରି ବିରକ୍ତି ଲାଗିଲାଣି। ମୁଁ ଭାବିଲି ଲାଉରେ କିଛି ଅଲଗା କରିବା। ତେଣୁକରି ଆରମ୍ଭ କଲି, ଲାଉକୁ କୋରିଦେଲି। ଲାଉକୁ କୋରିସାରି ସେଥିରେ ଅଳ୍ପ ଲୁଣ ପକାଇ ରଖିଦେଲି। ତାପରେ ସେଥିରୁ ପାଣି ଛାଡ଼ିଗଲା, ତାକୁ ଚିପୁଡ଼ିକି ବାହାର କରିଦେଲି। ସେଥିରେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଅଦା ରସୁଣ ଛେଚା ଟିକେ ଦେଇ, ପିଆଜ ଟିକେ ପକାଇ ତାକୁ ଭଲ ଭାବେ ଗୋଳେଇ ଦେଇ ଛୋଟ ଛୋଟ ବଲ୍ସ ବନେଇଦେଲି। ସେ ବଲ୍ସ ଗୁଡ଼ାକୁ ତେଲରେ ଟିକେ ଛାଣିଦେଲି। ତେଲଟାକୁ ଭଲସେ ଗରମ କଲା ପରେ ବଲ୍ସ ଗୁଡ଼ା ପକାଇବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଭଲ ଭାବେ ଛାଣିଦେବେ, କାହିଁକି ନା ଯେହେତୁ ଲାଉଟା ଭିତରେ କାଳେ କଞ୍ଚା ରହିଯିବ, ସ୍ୱାଦ ଜମା ଭଲ ଆସିବନି। ତେଣୁକରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ ଆମେ ଭାଜିଦେବା। ତାପରେ ଆରମ୍ଭ କରିବା ତରକାରୀ। ଆଳୁ ଟିକେ ସିଝେଇକି ରଖିଥିଲି। ଆରମ୍ଭ କରିଦେଲି ମୁଁ ତରକାରୀର ପ୍ରଣାଳୀ। ଏହାକୁ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଏଇ ତରକାରୀର ନାଁ ହେଉଛି ଲାଉ କୋଫ୍ତା। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ଘରୋଇ ପ୍ରୋସେସ୍, ଘରୋଇ ଯାହା ମସଲା ଅଛି ସେଥିରେ ବନେଇଛି ଆଉ ବହୁତ ସହଜ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୋର ବଲ୍ସ ଗୁଡ଼ା ରେଡ଼ି ହେଇସାରିଛି। କ୍ରିସ୍ପି ଅଛି, ଦେଖାଯାଉଛି ବି ସୁନ୍ଦର ଦେଖାଯାଉଛି। ତାପରେ କିଛି କାଜୁ, ପିଆଜ, ଗୋଟା ମସଲା ଅଳ୍ପ ଆଉ ଗୋଟେ ଟମାଟୋ, ତାକୁ ମୁଁ ଟିକେ କରେଇରେ ସନ୍ତୁଳି ଦେଲି। ସେଥିରେ ପୁଣି ଆଡ଼୍ କରିଦେଲି ଅଳ୍ପ କିଛି ଅଦା ଆଉ ରସୁଣ। ଏଗୁଡ଼ାକ ଭଲ ଭାବେ ଭାଜି ହେଲା ପରେ ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ଏଗୁଡ଼ାକ ଥଣ୍ଡା ହେଲା ପରେ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ତାକୁ ଅଳ୍ପ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ଦେଇଥିଲି। ପୁଣି କରେଇ ବସେଇ ସେଥିରେ ଅଳ୍ପ ଚିନି ଦେଇ, ତେଲ ଦେଇ ଟିକେ ଚିନିଟା ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ତାପରେ ବଟା ହେଇଥିବା ମସଲାକୁ ସେଠି ଆଡ଼୍ କରିଦେଇଛି। ଆଳୁ କିଛି ସିଝେଇକି ତା'ର ଚୋପା ଛଡ଼େଇ ଦେଇଥିଲି ମୁଁ। ଦେଖନ୍ତୁ, ବର୍ତ୍ତମାନ ଚିନି ମେଲ୍ଟ ହେଇଗଲାଣି, ବଟା ହେଇଥିବା ମସଲା ପଡ଼ିଲା। ତାପରେ ସେଥିରେ ଆଡ଼୍ କଲି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ନର୍ମାଲ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କରି ପାଉଡ଼ର। ଏହାକୁ ଭଲ ଭାବେ କଷି ଦେଇଥିଲି। ଅଲରେଡ଼ି ଆମେ ଯେହେତୁ ମସଲାଟାକୁ କଷିଛେ, ତେଲରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଛେ, ଏହାକୁ ଏତେ ସମୟ କଷିବା ଆବଶ୍ୟକ ନାହିଁ, କିନ୍ତୁ ଟିକେ ତେଲରେ ଆପଣମାନେ ଏପଟ ସେପଟ କରିବେ। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା, ସ୍ୱାଦ ଅନୁଯାୟୀ ଲୁଣ ଆଉ ସିଝା ହେଇଥିବା ଆଳୁକୁ ମଧ୍ୟ ସେଥିରେ ଆଡ଼୍ କରି ଭଲ ଭାବେ ଆମେ କଷିଦେବା। ଭଲ ଭାବେ ଫୁଟି ଆସିଲା ପରେ ଆମେ ଯେଉଁ ବଲ୍ସ ଗୁଡ଼ାକ ଛାଣିକି ରଖିଥିଲେ ଲାଉର, ସେୟାକୁ ଆଡ଼୍ କରିବା। ପାଣି ଟିକେ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟି ଆସିଲେ ସେଥିରେ ଅଳ୍ପ ଗରମ ମସଲା ଆଉ କଟା ହୋଇଥିବା ସବୁଜ ସବୁଜ ଧନିଆ ପତ୍ର ଆଡ଼୍ କରି ବର୍ତ୍ତମାନ ଖାଇବା ପାଇଁ ବାଢ଼ିଦେବା। ଦେଖନ୍ତୁ, ତା'ର କଲର୍ ଯେତିକି ସୁନ୍ଦର ଲାଗୁଛି, ତରକାରୀର ଟେଷ୍ଟ ମଧ୍ୟ ବଢ଼ିଆ ଆଉ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସୁଥିଲା, ଭଲ ସ୍ମେଲ୍ ହେଉଥିଲା ତରକାରୀଟା। ଆପଣମାନେ ଯଦି ଲାଉର ଅନ୍ୟ କିଛି ଆଇଟମ୍ ଜାଣିଛନ୍ତି, ମୋତେ ନିଶ୍ଚିତ ଜଣାନ୍ତୁ ଆଉ ତା'ର ଭିଡ଼ିଓ ବନେଇ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ।